ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ଥାଏ। ସାର୍, କାର୍ତ୍ତିକ ମାସରେ ଆମେ କ'ଣ କରିବା ଦରକାର ଏବଂ କ'ଣ ଜିନିଷ କରିବା କଥା ନୁହଁ, ଏବଂ ବିଶେଷ କରି ଯେଉଁମାନେ ମ୍ୟାରେଜ୍ ହୋଇଛନ୍ତି ସେମାନେ ତ ଏସବୁ ଜିନିଷ କେବେ ବି ଭୁଲରେ କରିବା କଥା ନୁହଁ, ତେଣୁ ଯେଉଁଦ୍ୱାରା କି ମଧ୍ୟ ପାପ ଲାଗିବ ଏବଂ ଆପଣଙ୍କ ପାରିବାରିକ ଜୀବନ ଦୁଃଖମୟ ରହିବ। ତେଣୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଯଦି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର୍ କରିଦେବେ ଯଦି ଭିଡ଼ିଓଟି ଭଲ ଲାଗେ। ଯେମିତି ଆପଣମାନେ ଜାଣନ୍ତି କି ସ୍ୱାମୀ ସ୍ତ୍ରୀ ଗୋଟେ ସମ୍ପର୍କ, ଇଏ ପବିତ୍ର ସମ୍ପର୍କ, ଏବଂ ବିଶେଷ କରି କାର୍ତ୍ତିକ ମାସ ଗୋଟେ ଏମିତି ମାସ, ଏ ହେଉଛି ଧର୍ମ ମାସ, ତେଣୁ ଏ ମାସରେ ଆପଣ ଧର୍ମ କର୍ମ କାମ କରିବା ଦରକାର। କିନ୍ତୁ ଯଦି ଧର୍ମ କର୍ମ କାମ ଛାଡ଼ି ଆପଣ ପାପ କାମରେ ଲିପ୍ତ ରହିବେ ବା ଖରାପ କାମରେ ଲିପ୍ତ ରହିବେ, ତାହେଲେ ମଧ୍ୟ ଆପଣଙ୍କର ପାରିବାରିକ ଜୀବନ ସବୁବେଳେ ଅଶାନ୍ତି ବା ଦୁଃଖରେ ଲାଗି ରହିବ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସବୁବେଳେ ଭଲ ରହିବା ପାଇଁ ଏ କାର୍ତ୍ତିକ ମାସରେ ମଧ୍ୟ ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀ ଯଦି ଚାହିଁବେ ଦୁଇଜଣ ବ୍ରତ ରଖନ୍ତୁ ବା ସ୍ତ୍ରୀ ମଧ୍ୟ ବ୍ରତ ରଖିପାରିବେ। ତା ସହିତ ଏଇ ଯେଉଁ କାର୍ତ୍ତିକ ମାସରେ କେବେ ବି କାହାର ମନ ଦୁଃଖ ଦେଲା ଭଳିଆ କି କାହାକୁ ଖରାପ ଭାଷା କହିବା, କାହାର ଅନିଷ୍ଟ କରିବା, କାହାର ପାପ ଚିନ୍ତା କରିବା, ଏସବୁ ଜିନିଷ ଯଦି ଆପଣ କରିବେ, ଯଦି ଆପଣ ମ୍ୟାରେଜ୍ ହୋଇସାରିଛନ୍ତି ତାହେଲେ ଆପଣଙ୍କୁ ପାପ ଲାଗିବ। ତା ସହିତ ମଧ୍ୟ ଶାରୀରିକ ସମ୍ପର୍କ ମଧ୍ୟ ରଖନ୍ତୁ, କାର୍ତ୍ତିକ ମାସରେ କେବେ ରଖିବା କଥା ନୁହଁ, କାରଣ ଇଏ ହେଉଛି ଚନ୍ଦ୍ରମାଙ୍କର ପ୍ରଭାବ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଉପରେ ପଡ଼ିବ, ଯେଉଁଦ୍ୱାରା କି ମଧ୍ୟ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ଝଗଡ଼ା ବା କଳି ଝଗଡ଼ା ମଧ୍ୟ ଉପୁଜିବ। ତେଣୁ କାର୍ତ୍ତିକ ମାସରେ ଯଦି ପାରିବେ ଆପଣ ଶାରୀରିକ ସମ୍ପର୍କ ମଧ୍ୟ ରଖନ୍ତୁ ନାହିଁ। ତା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସ୍ତ୍ରୀ ବା ଆପଣଙ୍କ ଛୋଟ ଛୁଆଙ୍କୁ କାର୍ତ୍ତିକ ମାସରେ ଆପଣ ଉପହାର ଦିଅନ୍ତୁ, ଏବଂ ଏହାଦ୍ୱାରା ମଧ୍ୟ ଆପଣଙ୍କର ପାରିବାରିକ ଜୀବନ ସୁଖମୟ ରହିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ନିବିଡ଼ ରହିବ। କାର୍ତ୍ତିକ ମାସରେ ମଧ୍ୟ ଆପଣ ରଙ୍ଗୋଲି ନିଶ୍ଚିତ ବନେଇବା ଦରକାର, ଯେମିତି ଆମର ଓଡ଼ିଆରେ କୁହାଯାଏ କି ମୁରୁଜ, ଯେମିତି ତୁଳସୀ ଚଉରା ବା ଘର ସାମ୍ନାରେ ରଙ୍ଗୋଲି ନିହାତି ପକେଇବା ଦରକାର। ଏହାଦ୍ୱାରା କ'ଣ ହୁଏ କି ବିଶେଷ କରିକି ଆପଣ ଘରରେ ସମୃଦ୍ଧି ଏବଂ ନବଗ୍ରହ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତେଣୁ ମୁଖ୍ୟଦ୍ୱାର ସାମ୍ନାରେ ଆପଣ ରଙ୍ଗୋଲି ଚିତ୍ର କରନ୍ତୁ କାର୍ତ୍ତିକ ମାସରେ, ତା ସହିତ ତୁଳସୀ ଚଉରାରେ ମଧ୍ୟ ରଙ୍ଗୋଲି କରିପାରିବେ। ଏବଂ କାର୍ତ୍ତିକ ମାସରେ ମଧ୍ୟ ଆପଣ ଯଦି କୌଣସି ମୁଖ୍ୟ ପର୍ବ ହୁଏ ତାହେଲେ ମୁଖ୍ୟଦ୍ୱାରରେ ଆପଣ ଆମ୍ବର ତୋରଣ ବା ଆମ୍ବର ଗୋଟେ ଡାଳ ପତ୍ରରେ ଆପଣ ତୋରଣ କରନ୍ତୁ ମୁଖ୍ୟଦ୍ୱାରରେ, ଇଏ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ଦେବ। ତା ସହିତ ଯଦି ଆପଣ ପାରିବାରିକ ଜୀବନରେ ଅଛନ୍ତି ବା ମ୍ୟାରେଜ୍ ଅଲରେଡ଼ି କରିସାରିଛନ୍ତି ତାହେଲେ ମଧ୍ୟ ଶିବଲିଙ୍ଗରେ ଏ କାର୍ତ୍ତିକ ମାସରେ ଆପଣ କ୍ଷୀର ହେଉ ବା ମହୁ ହେଉ ବା ଗଙ୍ଗାଜଳ ହେଉ ବା ତିନିଟା ଯାକ ମଧ୍ୟ ମିଶିକରି ଯଦି ବି ଢାଳିପାରିବେ ଶିବଲିଙ୍ଗରେ, ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତେଣୁ ଏ କାର୍ତ୍ତିକ ମାସରେ ଯଦି ଆପଣ ଚାହୁଁଛନ୍ତି କି ଭଗବାନ ଶିବଙ୍କର କୃପା ପାଇବା ପାଇଁ, ଧନ ସମ୍ପତ୍ତି ପାଇବା ପାଇଁ, ଶତ୍ରୁ ଉପରେ ବିଜୟ ପ୍ରାପ୍ତ ହେବା ପାଇଁ, ଚାକିରିର ଉନ୍ନତି ହେବା ପାଇଁ ବା ଯେକୌଣସି ମାନସିକ ଆପଣଙ୍କର ରହିଛି ପୂର୍ଣ୍ଣ ହୋଇପାରୁନାହିଁ, ଏ କାର୍ତ୍ତିକ ମାସରେ ଆପଣ ଏହି ଉପାୟ କରନ୍ତୁ। ସୋମବାର ଦିନ ଆପଣ ରୁଦ୍ର ଅଭିଷେକ କରନ୍ତୁ ଏବଂ ସେଥିରେ ଗଙ୍ଗା ଜଳ ବା କଞ୍ଚା କ୍ଷୀର ବା ମହୁ ମିକ୍ସ କରିକି ଆପଣ ଭଗବାନ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏବଂ ବେଲପତ୍ର ମଧ୍ୟ ଆପଣ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ବହୁତ କିଛି ଲାଭ ହେବ କାର୍ତ୍ତିକ ମାସରେ ଯଦି ଏହି ଉପାୟ କରିବେ, ଏବଂ ତା ସହିତ ଚେଷ୍ଟା କରିବେ ସ୍ୱାମୀ ସ୍ତ୍ରୀ ଦୁଇଜଣ ମଧ୍ୟ ଆପଣ ଶିବ ମନ୍ଦିରରେ ଯାଇକି ଏହି ଉପାୟ କରିବେ ଭଲ, ଜଣେ କଲା ଅପେକ୍ଷା ଦୁଇଜଣ କଲେ ଆର ବେନିଫିଟ୍ ଶୀଘ୍ର ମିଳିଥାଏ। ତା ସହିତ ମଧ୍ୟ କାର୍ତ୍ତିକ ମାସରେ ମଧ୍ୟ ଗରିବ ଲୋକଙ୍କୁ ମଧ୍ୟ ଚାଉଳ ଦାନ କରିବା କଥା, ଏହାଦ୍ୱାରା କ'ଣ ହୁଏ ଆପଣଙ୍କର ଚନ୍ଦ୍ରଗ୍ରହ ମଧ୍ୟ ଶୁଭ ଫଳ ଦେଇଥାନ୍ତି। ଯଦି କାର୍ତ୍ତିକ ମାସରେ ଆପଣ କୌଣସି ଅସହାୟ ଲୋକଙ୍କୁ ଚାଉଳ ଦାନ କରିବେ ତାହେଲେ ମଧ୍ୟ ଚନ୍ଦ୍ରଗ୍ରହଙ୍କର କୃପା ମଧ୍ୟ ରହିବ ଏବଂ ଝଗଡ଼ା ଝାଟି ଘରେ ମଧ୍ୟ କମିବ। ଏବଂ ଏହି କାର୍ତ୍ତିକ ମାସରେ ମା ଲକ୍ଷ୍ମୀ ମଧ୍ୟ, ଯେମିତି ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀ ଅଶ୍ୱସ୍ଥ ଗଛ ମୂଳେ ନିବାସ କରିଥାନ୍ତି, ତେଣୁ ଆପଣ ଏହି ପୂର୍ଣ୍ଣିମା ଦିନ ମଧ୍ୟ
ଆପଣ ଯେକୌଣସି ରାଶିର ବ୍ୟକ୍ତି ହେଉଥାନ୍ତୁ ନା କାହିଁକି, ମିଠା ଜଳ ବା ମିଠା କ୍ଷୀର ଆପଣ ଅଶ୍ୱସ୍ତ ଗଛ ମୂଳେ ମଧ୍ୟ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତେଣୁ କାର୍ତ୍ତିକ ମାସରେ ଯେଉଁମାନେ ମ୍ୟାରେଜ୍ ଅଲରେଡ଼ି ଅଛନ୍ତି ବା ଅନମ୍ୟାରେଡ଼ ମଧ୍ୟ ପର୍ସନ୍ ମଧ୍ୟ ଉପାୟ ମଧ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଏହି କାର୍ତ୍ତିକ ମାସର ବେନିଫିଟ୍ ମଧ୍ୟ ମିଳିବ। କିନ୍ତୁ କାର୍ତ୍ତିକ ମାସ ମନେ ରଖନ୍ତୁ, ଇଏ ହେଉଛି ଧର୍ମ ମାସ, ପବିତ୍ର ମାସ। ତେଣୁ ଏ ମାସରେ ଆପଣ ଭଗବାନଙ୍କୁ ବା ଦେବୀ ଦେବତାଙ୍କୁ ମଧ୍ୟ ଶୀଘ୍ର ପ୍ରସନ୍ନ କରିପାରିବେ କମ୍ ପୂଜା କରି ବା କମ୍ ଉପାୟରେ। ତେଣୁ ଏ ଧର୍ମକର୍ମ ମାସରେ ନିଶ୍ଚିତ ଆପଣ ଧର୍ମ କାମ କରନ୍ତୁ, ଦାନ ପୁଣ୍ୟ କରନ୍ତୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ ରଖିବା ପାଇଁ ବ୍ୟବହାର ଠିକ୍ ରଖନ୍ତୁ, ସ୍ତ୍ରୀଙ୍କୁ ସମ୍ମାନ କରନ୍ତୁ, ସ୍ୱାମୀଙ୍କ କଥା ଶୁଣନ୍ତୁ। କଳି ଝଗଡ଼ା ଯଦି ସମସ୍ୟା ସେମିତି ଉପୁଜୁଛି ଟିକେ ସାଇଲେଣ୍ଟ ରୁହନ୍ତୁ, କାରଣ ଧର୍ମ କର୍ମ ମାସ ଯାହା ବି ଏଇ ମାସରେ ଆପଣ କରିଥିବେ ବାକି ଅନ୍ୟ ମାସରେ ସେହି ପ୍ରଭାବ ଆସିଥାଏ। ତେଣୁ ଏ ମାସରେ ଯେତେ ଆପଣ ପୁଣ୍ୟ କରିବେ, ଯେତେ ଭଲ କାମ କରିବେ, ସେତେ ଆପଣଙ୍କ ପରିବାର ସୁଖ ଶାନ୍ତିରେ ରହିବେ, ସେତେ ଆପଣଙ୍କ ପିଲା ଉନ୍ନତି କରିବେ, ସେତେ ଆପଣଙ୍କ ସ୍ୱାମୀ ଉନ୍ନତି କରିବେ। ତେଣୁ ସତ୍ କାମ କରନ୍ତୁ, ନ୍ୟାୟରେ ରୁହନ୍ତୁ, ଅସତରେ ଯାଆନ୍ତୁ ନାହିଁ, ଅନ୍ୟାୟ କାମ କରନ୍ତୁ ନାହିଁ, ଖରାପ କାମରେ ଲିପ୍ତ ରୁହନ୍ତୁ ନାହିଁ, ମାଦକ ଦ୍ରବ୍ୟ ଆମିଷ ଜାତୀୟ ଜିନିଷକୁ ଖାଆନ୍ତୁ ନାହିଁ, ଯେହେତୁ ଧର୍ମକର୍ମ ମାସ। ତେଣୁ ଧର୍ମ ଯେତେ କରିବେ ପୁଣ୍ୟ ଆପଣ ସେତେ ପାଇବେ। ତେଣୁ କର୍ମ ହିଁ ଭଗବାନ, ତେଣୁ ସବୁବେଳେ ମନେ ରଖନ୍ତୁ, କର୍ମ ଯେମିତି କରିବେ ଫଳ ସେମିତି ପାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।